ହିନ୍ଦୁ ପରମ୍ପରା ସଂସ୍କୃତି ଅବର୍ଣ୍ଣନୀୟ। ସେଥିମଧ୍ୟରେ ଓଡ଼ିଶାରେ ରହିଛି ବାର ମାସରେ ତେର ପର୍ବ ପରମ୍ପରା ରହିଛି, ଯାହାକି ସବୁଠୁ ସୁନ୍ଦର। ସେହି ଆଧାରରେ ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ସପ୍ତାହର ରବିବାର ହେଉଛି ସୂର୍ଯ୍ୟ ନାରାୟଣଙ୍କର ଦିନ, କିନ୍ତୁ ତିଥିକୁ ଧ୍ୟାନ ଦେଲେ ପ୍ରତିବର୍ଷ ଶାମ୍ବ ଦଶମୀରେ ସୂର୍ଯ୍ୟ ନାରାୟଣଙ୍କର ସ୍ୱତନ୍ତ୍ର ପୂଜା ପାଳନ କରାଯାଏ। ଏହି ଦିନ ବିଶେଷ କରି ସୂର୍ଯ୍ୟଙ୍କର କୃପା ପାଇବାକୁ ସମସ୍ତେ ଚାହିଁଥାନ୍ତି। ସୂର୍ଯ୍ୟଦେବ ଦେବତାଙ୍କ ରଥାରୂଢ଼ ପ୍ରତିମୂର୍ତ୍ତିକୁ ଶାମ୍ବ ଦଶମୀ ଅବସରରେ ପୂଜା କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟ। ଏହି ବିଶ୍ୱାସରେ ବାରିପଦର ମଣ୍ଡପରେ ପୂଜା ପାଇଛନ୍ତି ସୂର୍ଯ୍ୟ ଦେବତା। ରଥାରୂଢ଼ ସୂର୍ଯ୍ୟ ଦେବତାଙ୍କ ପୂଜା ବାରିପଦାର ଏକମାତ୍ର ପୂଜା ହୋଇଥିବା ବେଳେ ଏହା ଓଡ଼ିଶାର ଏକମାତ୍ର ଅନନ୍ୟ ପରମ୍ପରାକୁ ସୃଷ୍ଟି କରିଛି। କୋଭିଡ୍ କଟକଣା ଭିତରେ ଆମେ ଆସିପାରିନଥିଲୁ, 2 ବର୍ଷ ପୂଜା ବନ୍ଦ ଥିଲା। ଆଜି ବହୁତ ଆନନ୍ଦ ଲାଗୁଛି, ଆଉ ଏଇଆ ମଧ୍ୟ ଆମେ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ବିଶ୍ୱକୁ ଆଉ ଏ କରୋନା ମୁକ୍ତ କରନ୍ତୁ, ଯେମିତି ଜୀବନ ସମସ୍ତେ ସମସ୍ତଙ୍କର ଲାଇଫ୍ ଶୃଙ୍ଖଳିତ ହେଉ। 17 ବର୍ଷ ହେଲା ଆମେ ଏଠି ରହିଲୁଣି, ବହୁତ ଭଲ ହୁଏ ଏଠି। ଆଉ କରୋନା ଯୋଗୁଁ 3 ବର୍ଷ ବନ୍ଦ ହେଇଯାଇଥିଲା, ତାପରେ ଏବେ ବହୁତ ଭଲ ଭଲ ହେଉଛି, ବହୁତ ଆନନ୍ଦିତ ଲାଗୁଛି। ବାରିପଦା ବାଘରା ରୋଡ୍ ଠାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ସୂର୍ଯ୍ୟ ଦେବତାଙ୍କ ସୂର୍ଯ୍ୟ ପୂଜା। ମେଢ଼ ଭଳି ପେଣ୍ଡାଲରେ ଶୋଭା ପାଉଛି ସୂର୍ଯ୍ୟ ନାରାୟଣଙ୍କର ଅତି ସୁନ୍ଦର ମୃଣ୍ମୟ ମୂର୍ତ୍ତି। ମନାଯାଏ ଯେ ପ୍ରତିଥର ଶାମ୍ବ ଦଶମୀରେ ଭଗବାନ ସୂର୍ଯ୍ୟଦେବ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ପ୍ରତ୍ୟକ୍ଷ ଦେବତା ରୂପେ ପୂଜା ପାଉଥିବା ପ୍ରଭୁ ଧରାପୃଷ୍ଠକୁ ଆସି ନିଜ ଭକ୍ତଙ୍କ ଗହଣରେ ରୁହନ୍ତି। ଏନେଇ ଭଗବାନଙ୍କ ସ୍ୱତନ୍ତ୍ର ରୂପେ ପୂଜାର୍ଚ୍ଚନା କରାଯାଏ। ନୈବେଦ୍ୟ ବାଢ଼ି ଭଗବାନଙ୍କୁ ଚାହିଁ ରୁହନ୍ତି ଶ୍ରଦ୍ଧାଳୁ। ଠାକୁରଙ୍କ ଆଶିଷ ପାଇଁ ଭାବବିହୋଳ ହୋଇପଡ଼ନ୍ତି ଭକ୍ତ। ପ୍ରତିଥର ହୋମଯଜ୍ଞ ଓ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସହ ଧୂପଦୀପର ମହକରେ ସମଗ୍ର ଅଞ୍ଚଳକୁ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ଓଡ଼ିଶାର ଏହା ଏକ ଅନନ୍ୟ ପୂଜା ମଣ୍ଡପ। ଏଠାରେ 7ଟି ଘୋଡ଼ା ସାରଥୀଙ୍କ ସହ ଶୋଭା ପାଇଥାନ୍ତି ସୂର୍ଯ୍ୟ ଦେବତା। ଭଗବାନ ସୂର୍ଯ୍ୟ ଦେବତାଙ୍କ ସୁନ୍ଦର ସୁନ୍ଦର ପ୍ରତିମା ରଥାରୂଢ଼ ରୂପରେ ଶୋଭା ପାଇଛନ୍ତି। ଏହି ଅବସରରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା ଏହି ପୂଜା ମଣ୍ଡପରେ। ସକାଳୁ ଘଟ ଉତ୍ତୋଳନ ହେଇ ସୂର୍ଯ୍ୟଙ୍କର ପୂଜା କରାଯାଉଛି, ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା। ଆଉ 16 ଉପଚାରରେ ବାବାଙ୍କର ପୂଜା କରାହେବ, ହୋମ ଆହୁତି ପ୍ରଦାନ କରା, ସାଧାରଣ ଭକ୍ତଙ୍କର ବି ପୂଜା କରାହେଉଛି। ସୂର୍ଯ୍ୟ ହେଉଛନ୍ତି ଯେ ପ୍ରତ୍ୟକ୍ଷ ଦେବତା, ଯାହାକୁ ଆମେ ସାକ୍ଷାତ ଦେଖିପାରୁ, ତେଣୁ ସୂର୍ଯ୍ୟ ହେଉଛନ୍ତି କଳିଯୁଗର ସାକ୍ଷାତ ଦେବତା। ଆମର ଏଇ ଯେଉଁ ସୂର୍ଯ୍ୟ ପୂଜା, ଏଇଟା ବିଗତ 57 ବର୍ଷ ଧରି ହେଲାଣି, ଏବଂ ଶାମ୍ବ ସାପ ବିମୋଚନ ପାଇଁ ଏଇ ପୂଜାକୁ କରିଥିଲେ। ତେଣୁ ଏଇ ସୂର୍ଯ୍ୟ ପୂଜା କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତ ପ୍ରକାରର ରୋଗର ନିରାକରଣ ପାଇଁ ଏବଂ ରୋଗ ଦୂର କରିବା ପାଇଁ ଏହି ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୁଏ। ଏବଂ ଆମର ଆଜି ସକାଳୁ 8 ବେଳେ ଘଟ ବହୁ ଆଡ଼ମ୍ବରରେ ଅମ୍ବିକା ମନ୍ଦିର ତଳ ଯେଉଁ ବୁଢ଼ାରୋଳ ମଠ ତ୍ରିବେଣୀ ସଙ୍ଗମ ଠାରୁ ଘଟ ଆସିଲା ଏବଂ ପ୍ରସେସନ କରିକି ସେଠୁ ଘଟ ଆଣିଲୁ। ତେବେ ବାରିପଦାର ଏହି ପୂଜା ମଣ୍ଡପ ଦୀର୍ଘ 57 ବର୍ଷ ଧରି ପୂଜା ପାଳନ କରି ଆସୁଥିବା ବେଳେ ବୁଢ଼ାବଳଙ୍ଗ ନଦୀର ତ୍ରିବେଣୀ ସଙ୍ଗମରୁ ଘଟରେ ପାଣି ଆଣି ପୂଜା କରାଯାଇଥାଏ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।